ମନରେଗା ଯୋଜନାରେ ମହାଦୁର୍ନୀତି, ଶ୍ରମିକ ବଦଳରେ ମେସିନରେ ଚାଲିଛି କାମ, ଅସାଧୁ କର୍ମଚାରୀଙ୍କ ସହ ଠିକାଦାରଙ୍କ ଅର୍ଥ ଲୁଟ୍, କାର୍ଯ୍ୟ ହେଉଥିବା ସ୍ଥାନରେ ଫଳକ ହୋଇଛି କିନ୍ତୁ ଫଳକରେ କିଛି ନ ଲେଖି ଲୋକଙ୍କୁ ଅନ୍ଧାରରେ ରଖି ମେସିନ୍ ଦ୍ୱାରା କାମ କରାଯାଉଛି। ପ୍ରଥମେ ମେସିନ୍ ଦ୍ୱାରା କାମ କରି ପରେ ଶ୍ରମିକଙ୍କ ଜବ୍ କାର୍ଡରେ ଟଙ୍କା ଉଠାଇ ଅର୍ଥ ଲୁଟ୍ କରୁଛନ୍ତି ଅସାଧୁ କର୍ମଚାରୀଙ୍କ ସହ ଠିକାଦାର। ତେବେ ୱେବସାଇଟ୍ର ତଥ୍ୟ କହୁଛି, ତରା ଗ୍ରାମରେ ପୋଖରୀ ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କାର ଫାଇଲ୍ ଖୋଲାଯାଇଥିଲା। ଏବେ ଏହି କାମ ମେସିନ୍ ଦ୍ୱାରା କରାଯାଉଛି, ଯାହାକୁ ନେଇ ଲୋକେ ବିରୋଧ କରିଛନ୍ତି। ଏପରିକି ବିଡିଓଙ୍କଠାରୁ ଜିଲ୍ଲାପାଳ ଏବଂ ଜନଶୁଣାଣି ଓଡ଼ିଶା ପୋର୍ଟାଲରେ ଅଭିଯୋଗ କରିଛନ୍ତି କିନ୍ତୁ ଫଳ ଶୂନ। ଏଇ ଯେଉଁ କାମ ଦେଖୁଛନ୍ତି, ଏଇଟା ହେଉଛି ଏଇଟା ଏନର୍ଜି କାମ, ଏମ୍ ଜି ଏନର୍ଜିର କାମ। ଆକୁ ଏଇଟା 21-22 ମସିହାର ଫାଇଲ୍, ପୁରୁଣା ଫାଇଲ୍। ସେ ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ପାଇଁ ଏଇଟା ବନ୍ଦ ହୋଇଥିଲା, ପୁଣି ନୂତନ ସରପଞ୍ଚ ଏଟାକୁ ଖୋଲିଲେ ଏବଂ ମେସିନ୍ ଯୋଗେ ଏଇଟା ସମ୍ପୂର୍ଣ୍ଣ କାମ କରୁଛନ୍ତି। ଏଠି କୌଣସି ଲେବର ଲାଗୁନାହାନ୍ତି। ଏ ନେଇ ଆମେ 18 ତାରିଖ ଦିନ ଦେଇଥିଲି ବିଡ଼ିଓଙ୍କ ପାଖରେ ଲେଖିକି ଲିଖିତ ଅଭିଯୋଗ। ବିଡ଼ିଓଙ୍କ ତରଫରୁ କୌଣସି ରେସ୍ପନ୍ସ ମିଳିଲା ନାହିଁ। ଆଉ ତାପରେ ମୁଁ ବାଧ୍ୟ ହୋଇକି 19 ତାରିଖ ଦିନ ଦେଇଛି କଲେକ୍ଟରଙ୍କୁ ଏବଂ 20 ତାରିଖ ଦିନ ମୁଁ ପକାଇଛି ସିଏମ୍ଙ୍କ ଗ୍ରିଭେନ୍ସରେ ମୁଁ ଏଇଟା ପକାଇଛି। ଏଇଟା ଗୋଟେ ନୁହେଁ, ଏ ପଞ୍ଚାୟତରେ ପ୍ରାୟ ଅନେକ ଅଛି, ଯେଉଁଟାକି ତା'ମାନେ 15% କାମ ହୋଇ ଆଉ 85% ହରିଲୁଟ୍ ହେଉଛି। କମ୍ପ୍ଲିଟଲି ସବୁ ମିଲି ଭଗତରେ ଏଗୁଡ଼ା ଚାଲିଛି। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ବି ଫୋନ୍ କରିଥିଲି, ସେ ଦେଖିବି କହିଲେ ପ୍ରଶାସନିକ ସ୍ତରରୁ କୌଣସି ସହଯୋଗ ନାହିଁ, ତାଙ୍କର ମିଲି ଭଗତରେ ଏସବୁ ଚାଲିଛି। ତେବେ ସାରା ରାଜ୍ୟରେ ମନରେଗା ଦୁର୍ନୀତି ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ଗରିବ ଜବ୍ କାର୍ଡଧାରୀ। ଗରିବ ଖଟିଖିଆଙ୍କୁ ମୋହରା ବନାଇ ଟଙ୍କା ଲୁଟ୍ କରୁଛନ୍ତି ସରକାରୀ ବାବୁ। ଏନେଇ ଯେତେ ଅଭିଯୋଗ କଲେ ବି ଫଳ ଶୂନ। ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ମନରେଗା ଯୋଜନା? ଗରିବ ଖଟିକିଆଙ୍କ ପାଇଁ ନା ସରକାରୀ ବାବୁମାନଙ୍କ ପାଇଁ? ଉଭୟଙ୍କ ବିରୁଦ୍ଧରେ ହେବ ତ କାର୍ଯ୍ୟାନୁଷ୍ଠାନ ନା ଘଟଣାକୁ ଚପାଇ ଦେବାରେ ଲାଗି ପଡ଼ିବ ପ୍ରଶାସନ? ମେସିନ୍ ମାଲିକ ଯୋଉଠି ପଠେଇବେ ଆମେ ତ ସେଇଠି କରିବୁ ନା, ଆଉ ଆମ ମନ ଇଚ୍ଛା ତ ଆମେ କାମ କରିବାକୁ ଆସିବୁନି। ମାଲିକ ଯୋଉଠି କାମ ଧରିବେ କି କାହାକୁ ଯୋଉଠି ପଠେଇବେ ଆମେ ଯିବୁ। ନିଜ ଏରିଆରେ ଲେବର କାମ ନ ପାଇ ସେମାନେ ବାହାରକୁ ଯାଇ କାମ କରୁଛନ୍ତି, ବହୁତ ଦୁଃଖଦ ବିଷୟ। ପ୍ରଶାସନ ଏହା ପ୍ରତି ଟୋଟାଲ ଅଣଦେଖା କରୁଛି। ସେମାନେ ତ ଚ୍ୟାଲେଞ୍ଜ କଲା ଭଳିଆ କାମ କରୁଛନ୍ତି, ଯେ ପ୍ରଶାସନ ଯେହେତୁ ତାଙ୍କ ହାତରେ ଅଛି ସେଇ ଟାଇପ୍ର ସେ କାମ କରୁଛନ୍ତି। ଆମେ ତ ଏଠିକାର ଅଧିବାସୀ ହେଇକି ବି ଆମେ ଜାଣିପାରୁନୁ କାମ ହେଉଛି ବୋଲି କି କ'ଣ କାମ ହେଉଛି, ଏପର୍ଯ୍ୟନ୍ତ ବି ଆମେ ଜାଣିନୁ। ଯେହେତୁ ଆପଣଙ୍କର ଫଳକରେ କିଛି ଲେଖା ହେଇନି, ସୂଚନା ଫଳକରେ କିଛି ଲେଖା ହେଇନି। ଘଟଣାକୁ ନେଇ ଘଟଗାଁ ବିଡିଓ ଉମାକାନ୍ତ ପରିଡ଼ାଙ୍କୁ ପଚାରିବାରୁ ସେ ସିଧାସଳଖ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି କହିଛନ୍ତି। ତେବେ ଗରିବ ଶ୍ରମିକଙ୍କ ପାଇଁ ମନରେଗା ଯୋଜନାରେ କେନ୍ଦ୍ର ଦେଉଥିବା ଟଙ୍କାକୁ ହଡ଼ପ କରିବାରେ କି ଉଦ୍ଦେଶ୍ୟ ରହିଛି, ତାହାର କାରଣ ଖୋଜୁଛନ୍ତି ଏବେ ସାଧାରଣ ଲୋକେ। ଶ୍ରମିକ ବଦଳରେ ମେସିନ୍ କରୁଛି କାମ, ମନରେଗା ଯୋଜନାରେ ଶ୍ରମିକ କାମ କରିବାର ଗାଇଡ଼ଲାଇନ୍ ରହିଛି, ଅଥଚ ଦିନ ଦୁଇ ପ୍ରହରରେ ଶ୍ରମିକ ବଦଳରେ ମେସିନ୍ରେ କାମ କରି କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି। ଏଭଳି ବେଆଇନ କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ? କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।